ଖନ୍ତବରା ଥାନା ଜାତୀୟ ରାଜପଥ 16 ଦାଣ୍ଡଗାଇ ଛକଠାରେ ବିଳମ୍ବତି ରାତିରେ ଏକ ଡମ୍ପ ଧକ୍କାରେ 2 ଯାତ୍ରୀ ସହିତ ଜଣେ ହେଲ୍ପରଙ୍କ ମୃତ୍ୟୁ ହୋଇଯାଇଛି। ବିଳମ୍ବିତ ରାତିରେ ଦାଣ୍ଡକାଳି ଛକଠାରେ ରୋହିତ ବସ୍ ଉଦଳାରୁ ଭୁବନେଶ୍ୱର ଯାଉଥିଲା ବେଳେ ସେ ଛିଡ଼ା ହୋଇଥିଲା। ଯାତ୍ରୀମାନେ ଛିଡ଼ା ହୋଇ ଚାହା ପିଇଥିଲା ବେଳେ ଏକ ଡମ୍ପର ଆସି ତାଙ୍କ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 2 ଜଣ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ବାଲେଶ୍ୱର ମେଡ଼ିକାଲରେ ମୃତ୍ୟୁ ହୋଇଯାଇଛି। ଖନ୍ତାପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲା ବେଳେ ମୃତ 3 ଜଣଙ୍କୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ମୃତ ଜଣକ ହେଲେ ବିଷ୍ଣୁପ୍ରିୟା ପୁଷ୍ଟି ଘର ଉଧଳା, ଅନ୍ୟ ଜଣ ବିଜେନ୍ଦ୍ର ନିଷାଦ ଘର ଉତ୍ତରପ୍ରଦେଶ। ଅନ୍ୟ ଜଣଙ୍କ ପରିଚୟ ମିଳିପାରି ନାହିଁ।